संबलपुर जिला रेढ़ाखोल ब्लॉक त्रिवेणीपुर पंचायत रे अछि चुपका दादर गां। एही ग्राम रे 2010 मसिया रु मिनी अंगनवाड़ी सेंटर चली आसु अछि। खेल खेलबा पाई जागा नहीं थी, तापर सब चित्र देखाइबा लागि देखाइ गिरि पिला मन को पाठ पढ़ेबा कथा। तो वर्षा दिने तमे ताले केमिति पाठ पढ़ा? वर्षा दिने भी बहुत कष्ट रे से स्कूल रे टिके जागा दैथिले, ବୋଲେ ଏବେ ତ ଆଉ ଜାଗା ନାଇଁ ଦେଉ ବୋଲି କହିଲେ, ସେନେ ବି ଡ୍ୟାମେଜ୍ ଅଛି ସ୍କୁଲ୍ଟା, ବୋଲେ ସେନେ ପଢ଼ାଉଥିଲି ଆଉ ନଦେଲାକୁ ଏଠି ତ ଉପରଟା ଟିକେ ଛାଇକିରି ଏନେ କରୁଛି। ତାପରେ ମହିଳାମାନଙ୍କର ସହାୟତାରେ ଏ ଭିଡ଼ିଓକୁ ଦେଖାଇ CDPOଙ୍କୁ ମଧ୍ୟ ଜଣାଇଥିଲି ଏ ସମସ୍ୟା ସମ୍ପର୍କରେ। ଆଜି କ'ଣ ପାଇଁ ଆସିଥିଲ କେଉଁ ଜାଗା? ଆଜି ଆମ ଗାଁରେ 2010 ମସିହାରୁ ଅଙ୍ଗନବାଡ଼ି କାର୍ଯ୍ୟ କରୁଅଛି, ଆଉ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେଥିପାଇଁ CDPO ମ୍ୟାଡ଼ାମଙ୍କ ପାଖକୁ ଗାଁର ଅନ୍ୟ ମହିଳା ଆସିକରି ଆମେ ଦରଖାସ୍ତ ଦେଲୁ। କ'ଣ କହିଲେ CDPO? CDPO କହିଲେ ସାଂକ୍ସନ୍ ତ ହେଇନି, ଯଦି ଦ୍ୱିତୀୟ ଫେଜ୍ରେ ଆସିବ ଘର ଆମେ ସାଂକ୍ସନ୍ କରେଇକିରି ଦେବୁ ବୋଲି କହିଲେ। ଏବଂ ଜାଗା ଚିହ୍ନଟ କରିବା, ପିଲାମାନଙ୍କୁ ଗୃହ ନିର୍ମାଣ ପାଇଁ ଦାୟିତ୍ୱ ଦେବା, ଲୋକମାନେ ମଧ୍ୟ ଅସହଯୋଗ କରୁଥିଲେ ପ୍ରଥମେ ଏ ଘର ପାଇଁ ଜାଗା ଦେବା ପାଇଁ, ତା ପାଇଁ ଗାଁରେ ବାରମ୍ବାର ମିଟିଂ କରି ଏ କାମକୁ 2 ବର୍ଷ ଲାଗିଥିଲା ମୋତେ କରିବା ପାଇଁ। ଚୁପ୍କା ଦାଦର ଗାଁ ଗୋଟେ ଆଦିବାସୀ ଗାଁ, ଏବଂ ସେଇ ଗାଁଟା ମିନି ସେଣ୍ଟରଟା ମୁଁ ନିଜେ ଆଖିରେ ଯାଇଥିଲି, ନିଜେ ଯାଇଥିଲି ସେ ଗାଁକୁ। ଆଉ ଛୋଟ ଛୋଟ ପିଲାମାନେ ସବୁ ତାମାନେ ଅଗଣାରେ ବସିକି ପଢ଼ିବାଟା ମୋତେ ବହୁତ ଖରାପ ଲାଗିଲା। ଆଉ ମୁଁ ସେଇଠି ଆସ୍ୟୁରାନ୍ସ ଦେଇକି ଆସିଥିଲି, ଯଦି ଅଙ୍ଗନବାଡ଼ି ସେଣ୍ଟର ପାଇଁ ସାଙ୍କସନ୍ ଯଦି ଆସିବ ନିହାତି ଅଗ୍ରାଧିକାର ଦେବି ଚିପ୍କା ଦାଦରକୁ। ଆଉ ସେ ଅନୁସାରେ ଯେତେବେଳେ ଆମର ରୁରାଲ୍ ପାଇଁ କେତେଟି ବିଲ୍ଡିଂ ଦରକାର ସେତେବେଳେକୁ ଚିପ୍କା ଦାଦର ଦରଜ କରିଥିଲି। 2017 ମସିହା ଅକ୍ଟୋବର ମାସରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ବର୍ତ୍ତମାନ ଏହି ଗୃହରେ ପିଲାମାନେ ଖୁସି ମନରେ ପାଠ ପଢ଼ୁଛନ୍ତି। ଏଇ ଅଙ୍ଗନବାଡ଼ିରେ ପଢ଼ୁଛ? ଆଚ୍ଛା, ହେଲେ ତମେ ଆଗରୁ କୋଉଠି ପାଠ ପଢୁଥିଲ? ଏଇ ଘର ଯେତେବେଳେ ହେଇନଥିଲା ଗୁହାଳେ, ହେଲେ ଏବେ ଘରେ ପଢୁଛ? କେମିତି ଲାଗୁଛି? ଖୁସି ଲାଗୁଛି, ଭଲ ଲାଗୁଛି। ମୁଁ ମମତା ପାତ୍ର, ସମ୍ବଲପୁର ଓଡ଼ିଶାରୁ ଇଣ୍ଡିଆ ଅନହଡ଼ ପାଇଁ।